ଜୟ ସୀତାରାମ ସାଙ୍ଗମାନେ ଶାନ୍ତିଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ ଦେଖିଥିବେ ବେଳେ ବେଳେ କିଛି ଲୋକ ଆମ ଘରକୁ ଆସିଲେ ଆମକୁ ବହୁତ ଅନକମ୍ଫର୍ଟେବଲ ଲାଗେ। କାହିଁ କହିଲେ? ଆଉ କିଛି ଲୋକ ଆସିଲେ ଆଉ ଜଣେ ଜଣେ ଲୋକ ଆସିଲେ ବହୁତ ମନ ପୁରା ଖୁସି ଲାଗେ। ପୁରା ମାନେ ଏତେ ଖୁସି ଲାଗେ ଯେ କଣ ଗୋଟେ ପାଇଯାଇଛି ଏମିତି ଗୋଟେ ମନ ହୁଏ। ବହୁତ ଖୁସିରେ ଆମେ ତାକୁ ଚା କରିକି ଦଉ, ବସିବାକୁ କହୁ, ମନର ସବୁ କଥା ତା ଆଗରେ କହୁ, ସବୁ ଦୁଃଖ ସୁଖକୁ ବାଣ୍ଟୁ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ କି ଆମ ଘରକୁ ଆସିଲେ କି ଆମ ପାଖକୁ ଯଦି ଆସନ୍ତି ଆମକୁ ସେମିତି ଲାଗେନି, ପୁରା ବ୍ୟସ୍ତ ଲାଗିଯାଏ, ମନ ମନ ପୁରା ବିଚଳିତ ଲାଗିଯାଏ। କାହିଁକି ଜାଣିଛନ୍ତି? ସ୍- ମାନେ ଏଇ କଥାଟା କହିବାର କାରଣ ଆପଣମାନେ ସମସ୍ତେ ବି ଅନୁଭବ କରିପାରୁଥିବେ। ଉଁ, କିଛି ଲୋକ ଆମକୁ ସହିପାରନ୍ତିନି, ଆଉ କିଛି ଲୋକଙ୍କର ସବୁବେଳେ ନେଗେଟିଭ ଚିନ୍ତାଧାରା ଥାଏ। ତ ସେମାନେ କଣ କରନ୍ତି, ଆମର କିଛି ଉନ୍ନତି ହେଲେ ସେମାନେ ଉପରେ ଗୋଟେ ଭଲରେ ହସିକି କହୁଥିବେ, କିନ୍ତୁ ଭିତରେ ସେମାନଙ୍କ ମନରେ ବହୁତ ଦୁଃଖ। ତ ସେମାନେ ଆମକୁ ସହି ପାରନ୍ତିନି। ତ ସେମାନେ ଆମକୁ ବହୁତ ମାନେ ତାଙ୍କ ମନରେ ଆମ ପ୍ରତି ବହୁତ ଖରାପ ଭାବନା ଥାଏ। ଆମେ ସେଇଟାକୁ ନେଗେଟିଭ ଉର୍ଜା ଥାଏ। ତ ଆମେ ସେଇଟାକୁ ଏମିତି ହିଁ ଜାଣିବା। କେମିତି ଜାଣିବା? ଯୋଉ ଲୋକ ଆମ ଘରକୁ ଆସିଲେ ଆମକୁ ଖୁସି ଲାଗିବନି, ଆମେ କମ୍ଫର୍ଟେବଲ ଅନୁଭବ କରିପାରିବାନି, ତ ସେଇ ଲୋକ ହିଁ ସେଇ ଲୋକ ହିଁ ଆମ ପାଇଁ କିଛି ଖରାପ ଚିନ୍ତା କରିଛି। ବୁଝିଲେ? ଏଇଟା ପୁରା ନିରାଟ ସତ। ମୁଁ ବି ଅନୁଭବ କରିଛି। ଆଉ ଆପଣମାନେ ବି ଅନୁଭବ କରିଥିବେ, ଯେହେତୁ ଘର ଭିତରେ ରହୁଛନ୍ତି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଫ୍ୟାମିଲିର ସଂସ୍ପର୍ଶରେ ଆସୁଛନ୍ତି। ତ ଏମିତି ପରିବାର ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ତ ସେମାନେ ଉପରେ ହସିକି ଯେତେ କଥା ହେଲେ ବି ସେମାନଙ୍କର ମନୋଭାବ ଆମ ପ୍ରତି ବହୁତ ଖରାପ ଥାଏ ଭିତରେ। ସେଥିପାଇଁ ସେମାନେ ଆସିଲେ ଆମକୁ ଖୁସି ଲାଗେନି। ଜାଣିବେ ଯେ ସେହି ନେଗେଟିଭ ଏନର୍ଜି ଆମ ଘରକୁ ନେଇକି ଆସିଛି। ଆଉ ସେ ଯେତେବେଳେ ବାହାରକୁ ଚାଲିଯିବ, ଆପଣ ଗୋଟେ କାମ କରିବେ, ଛୋଟ ଟିପ୍ସଟେ, ଘର ଝାଡୁ ଧରିକି ଗଲା କ୍ଷଣି ଆପଣ ଘରକୁ ପୁରା ସମ୍ପୂର୍ଣ୍ଣ ଭାବରେ ଓଳେଇଦେବେ। ବୁଝିଲେ? ଝାଡୁ ଆମର ବହୁତ ଉପକାରୀ ଜିନିଷଟେ, ସମସ୍ତେ ଜାଣିଥିବେ ଏଇ ଜିନିଷଟା। ତଥାପି ମୋ ମନକୁ ଆସିକି ମୁଁ ମାନଙ୍କ ସହିତ ସେୟାର କରିଦେଲି। ଯଦି ମୋର ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ କରିବେ, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ। ଜୟ ସୀତାରାମ।